ଅଛି। ଦେଖନ୍ତୁ ବଙ୍କୁ ଜେଜେ ତାଙ୍କର ପାର୍କରେ ସବୁ ପ୍ରକାର ପ୍ରାୟ ଗଛର ବନେଇଛନ୍ତି, ଆଉ ଏଇଟା ଗୋଟେ ସହରାଞ୍ଚଳରେ ଯେମିତି ପାର୍କକୁ ଲୋକ ପଇସା ଦେଇକି ଯାଆନ୍ତି, ଆମ ଗ୍ରାମାଞ୍ଚଳରେ ଏଇଟା ବହୁତ ଭଲ ପରିବେଶ, ଏଇଟା ଯେଉଁଟାକି ବ୍ୟୟମୁକ୍ତ ଭାବରେ ବଙ୍କୁ ଜେଜେ ତାଙ୍କୁ ସମସ୍ତଙ୍କ ପାଇଁ ଖୋଲା ରଖିଛନ୍ତି, ସେଇଟା ଆମକୁ ବି ଖୁସି ଲାଗୁଛି। ଘାସର ଗାଲିଚା ସାଙ୍ଗକୁ ଲଗାଯାଇଛି ଅନେକ ପ୍ରକାରର ବର୍ଷ ତଳୁ ଆରମ୍ଭ ହେଲାଣି ଗ୍ରାମାଞ୍ଚଳରେ ସହରାଭିମୁଖୀ ଲୋକ ବର୍ତ୍ତମାନ ସହରାଭିମୁଖୀ ହେଇଯାଉଥିଲା ବେଳେ ବର୍ତ୍ତମାନ ଆମେ ଗ୍ରାମାଞ୍ଚଳର ମୋର ଉଦ୍ଦେଶ୍ୟ, ମୁଁ ଜଣେ ସାଧାରଣ ଚାଷୀ, ଚାଷ ଭାବରେ ଲୋକ ପୁଣି ଗ୍ରାମକୁ ଫେରି ଆସନ୍ତୁ କେବଳ ଏଇ ଉଦ୍ଦେଶ୍ୟ। ଯେଉଁ ଉଦ୍ଦେଶ୍ୟ କି ଗ୍ରାମ ପିଲାମାନେ ପାର୍କରେ ବସୁଛନ୍ତି, ତାଙ୍କ ପିଲାମାନେ ଯେଉଁ ବାହାରେ ରହିକି ପାଠ ପଢ଼ାଉଛନ୍ତି, ତାଙ୍କ ପିଲାମାନେ ପାର୍କରେ ବସୁଛନ୍ତି, ଏମ୍ୟୁଜମେଣ୍ଟ କରୁଛନ୍ତି, ଯେଉଁ ଏମ୍ୟୁଜମେଣ୍ଟ କି ଗାଁ ଗହଳିରେ କେଉଁଠି ସୁବିଧା ନଥିଲା, ତେଣୁ ମୋ ମୁଣ୍ଡରେ କ'ଣ ପଶିଲା କ'ଣ ନାହିଁ, ସେତେବେଳେ କେଉଁ ଦୁର୍ବଳ ମୁହୂର୍ତ୍ତ ହୋଇପାରେ ସବଳ ମୁହୂର୍ତ୍ତ ହୋଇପାରେ, ମୋ ମୁଣ୍ଡରେ ଯେତେବେଳେ ପଶିଲା ମୁଁ ଦେଖିଲି ଏଇ ଯେଉଁ କଲେଜ ପିଲା ହାଇସ୍କୁଲ ମାନେ ଯେଉଁଟା ଏଠି ଅଭାବ ଉପଲବ୍ଧି କରୁଛନ୍ତି, ଆମେ ସେଇଟାକୁ ସ୍ୱଭାବରେ ପରିଣତ କରିବା ପାଇଁ କେବଳ ଉଦ୍ଦେଶ୍ୟ। ବିଶେଷ କରି ସ୍କୁଲ ଛୁଆ, ସ୍କୁଲ କଲେଜ ଛୁଆ ସବୁବେଳେ ଭରପୁର ଥାଆନ୍ତି, ମାନେ ଏଇଠି ମଧ୍ୟ ଆସିକି ତାଙ୍କର କେକ୍ କାଟି ବାର୍ଥଡେ ପାଳନ କରୁଛନ୍ତି। ଔଷଧୀୟ ଗଛ ମୁରପୀ ପାଖରୁ ଆରମ୍ଭ କରି, ତୁଳସୀ ପାଖରୁ ଆରମ୍ଭ କରି, ବ୍ରହ୍ମକଳମ ପାଖରୁ ଆରମ୍ଭ କରି, କିଛି ଔଷଧୀୟ ଗୁଣ ଥିବା ସଙ୍ଗେ ସଙ୍ଗେ ଫଳ ଗଛ, ସମ୍ପୂର୍ଣ୍ଣ ଫଳ ଗଛ ପ୍ରାୟ ଅଛି, କମଳା ପାଖରୁ ଆରମ୍ଭ କରି, ନଡ଼ିଆ ପାଖରୁ ଆରମ୍ଭ କରି, ଜାମୁକୁଳି ପାଖରୁ ଆରମ୍ଭ କରି, ଜାମୁରୁଳି ପାଖରୁ ଆରମ୍ଭ କରି, ସଫେଟା, ପାତି ଲେମ୍ବୁ, କାଗିଜି ଲେମ୍ବୁ, ଏଭ୍ରିଥିଙ୍ଗ ଇଜ୍ ହିୟର। ସ୍କୁଲ କଲେଜ ଏବଂ ସ୍ଥାନୀୟ ଯୁବକମାନେ ଆସି କିଏ ସେଲ୍ଫି ନେଉଛି ତ ଆଉ କିଏ ଆଲବମ୍ କରୁଛନ୍ତି। ଦେଖନ୍ତୁ ଏଇଟା ତ ଗୋଟେ ଗ୍ରାମାଞ୍ଚଳରେ ବହୁତ ମାନେ ଶାନ୍ତିପୂର୍ଣ୍ଣ ପରିବେଶ, ଏଇଟା ମାନେ ଗୋଟେ ମନ ଖୋଲା ହସ ହସିବା ପାଇଁ ଯେମିତି କୁହନ୍ତିନି, ଗୋଟେ ହସ ମଣିଷ ପାଇଁ ନିହାତି ଆବଶ୍ୟକ, ସେଥିପାଇଁ ପାର୍କକୁ ବହୁତ ପିଲା ଆସନ୍ତି, ସାଧାରଣତଃ ପାଖ ମହାବିଦ୍ୟାଳୟର ପିଲାମାନେ, ସ୍କୁଲ ସାଙ୍ଗସାଥି, ଏମିତିକି ଆମର ବି ବହୁତ ସାଙ୍ଗସାଥିମାନେ ଅଛନ୍ତି, ଆମକୁ ଦେଖା କରିବା ପାଇଁ ଯେତେବେଳେ ଆସନ୍ତି ଆମେ ତାଙ୍କୁ ଆଣୁ। କ'ଣ ଆମର ଗୋଟେ ସାଧାରଣ ଉଦ୍ୟୋଗ ହିସାବରେ କହିବାକୁ ଗଲେ ଆମର ବକ୍ତବ୍ୟ ରଖୁ ଆମେ ବଙ୍କୁ ଜେଜେଙ୍କ ପାର୍କ, ଖୁସି ଲାଗେ କହିବା ପାଇଁ, ଖୁସି ଲାଗେ ଯେକି ଜେଜେଙ୍କ ପାର୍କ ଅଛି, ଆସ ସବୁବେଳେ ସମସ୍ତଙ୍କ ପାଇଁ ହୃଦୟରୁ ଖୋଲା ରଖିଛନ୍ତି ବଙ୍କୁ ଜେଜେ ତାଙ୍କ ପାର୍କ, ଆସୁ ବୁଲୁ ହସି ଖେଳି ମଜାମସ୍ତି କରି ଯାଉ, ବହୁତ ସୁନ୍ଦର ପରିବେଶ, ଆସନ୍ତୁ ଥରେ ବୁଲି ଯାଆନ୍ତୁ ଆମ ଗ୍ରାମାଞ୍ଚଳରେ ଥିବା ବଙ୍କୁ ଜେଜେଙ୍କ ପାର୍କ। ଖାଲି ଏତିକି ନୁହେଁ, ବଙ୍କବାବୁ ଯେମିତି ଗଛ ଲଗାଇ ପାର୍କ କରିଦେଇଛନ୍ତି, ସେଇଭଳି ଏଠାକୁ ଆସୁଥିବା ଲୋକମାନେ ଗୋଟିଏ ଗୋଟିଏ ଗଛ ଲଗାଇବାକୁ ଆଗ୍ରହ ପ୍ରକାଶ କରନ୍ତୁ ବୋଲି ବଙ୍କବାବୁ କହିଛନ୍ତି। ବାଲେଶ୍ୱର ଉମାକାନ୍ତ, ନ୍ୟୁଜ୍ 18 ଲୋକାଲ।